ଧାନ ଫସଲରେ ପତ୍ରପୋଡ଼ା ରୋଗ ଓ ତାର ପରିଚାଳନା। ଧାନ ଫସଲରେ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ହେଲେ ପତ୍ରର ଉଭୟ ଧାର ଉପର ତଳପଟକୁ ଅଙ୍କା ବଙ୍କା ହୋଇ ହଳଦିଆ କିମ୍ବା ନଡ଼ା ରଙ୍ଗର ହୋଇଯାଇଥାଏ। ସମୟେ ସମୟେ ପତ୍ରର ଗୋଟିଏ ଧାର ମଧ୍ୟ ଏପରି ସଂକ୍ରମଣ ହୋଇଥାଏ। ପରେ ପରେ ଏହି ଧାରଗୁଡ଼ିକ ଶୁଖି ମୋଡ଼ି ହୋଇଯାଏ। ଅଳ୍ପ କେତେକ କ୍ଷେତ୍ରରେ ପତ୍ରର ମଝି ଶିରା ସହିତ ପତ୍ର ମଝିରେ ଏପରି ସଂକ୍ରମଣ ଥିବାର ଦେଖାଯାଏ। ସଂକ୍ରମଣର ମାତ୍ରା ଅତ୍ୟଧିକ ହେଲେ ଏହା ପତ୍ରାଛାଦକୁ ଆକ୍ରମଣ କରିଥାଏ। ଶୁଖିଲା ପାଗରେ ସକାଳୁ ପତ୍ର ପରୀକ୍ଷା କଲେ ପତ୍ର ଉପରେ ଗୋଳିଆ ଜୀବାଣୁ ନିର୍ଗତ ଗୋଲାକାର ଅଠା ବିଶେଷ ଭାବରେ ଦେଖିବାକୁ ମିଳେ। ଖରାରେ ଏଗୁଡ଼ିକ ହଳଦିଆ ଚକଚକ୍ ଦେଖାଯାଏ। ଏହି ପତ୍ରପୋଡ଼ା ରୋଗ ଧାନର ତଳିଠାରୁ ଆରମ୍ଭ କରି ଫୁଲ ଉଡ଼େଇବା ପର୍ଯ୍ୟନ୍ତ ଦେଖାଯାଏ। ତଳି କିଆରିରେ ରୋଗ ହେଲେ ତଳିଗୁଡ଼ିକର ପତ୍ର ଶୁଖିଯାଇ ମରିଯାଏ। ଏହାକୁ କ୍ରେସେକ୍ କୁହାଯାଏ। କ୍ରେସେକ୍ ଦ୍ୱାରା ସଂକ୍ରମିତ ବୁଦାକୁ ବହୁ ସମୟରେ କାଣ୍ଡବିନ୍ଧା ପୋକ ଆକ୍ରମଣ କରିଥିବାର ଅନୁମାନ କରାଯାଏ। କିନ୍ତୁ କାଣ୍ଡବିନ୍ଧା ପୋକ ଦ୍ୱାରା ଆକ୍ରମିତ କାଣ୍ଡକୁ ଟାଣିଲେ ତାହା ସହଜରେ ବାହାରି ଆସୁଥିବା ବେଳେ କ୍ରେସେକ୍ ଦ୍ୱାରା ସଂକ୍ରମିତ ବୁଦାକୁ ଟାଣିଲେ ତାହା ସହଜରେ ବାହାରି ଆସେ ନାହିଁ। ଏହି ପତ୍ରପୋଡ଼ା ରୋଗ ହେଲେ ଚାଷୀ ଭାଇମାନଙ୍କୁ ବହୁଳ ମାତ୍ରାରେ କ୍ଷତି ସହିବାକୁ ପଡ଼ିଥାଏ। ପିଲ ମାରିବା ଅବସ୍ଥାରେ ଏହି ଜୀବାଣୁଜନିତ ପତ୍ରପୋଡ଼ା ରୋଗ ହେଲେ କୃଷକ ଭାଇମାନେ ଯବକ୍ଷାରଜାନ ଜାତୀୟ ସାର ପ୍ରୟୋଗ କରିବା କମେଇ ଦିଅନ୍ତୁ। କପର ହାଇଡ୍ରୋକ୍ସାଇଡ୍ 53.8 ଶତକଡ଼ା, ଡିଏଫ୍ 3 ଗ୍ରାମ କିମ୍ବା ଷ୍ଟ୍ରେପ୍ଟୋସାଇକ୍ଲିନ୍ 0.1 ଗ୍ରାମ ଯୁକ୍ତ କପର ଅକ୍ସିକ୍ଲୋରାଇଡ୍ 3 ଗ୍ରାମ 1 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଏହି ରୋଗ ଗର୍ଭ ସଞ୍ଚାରଠାରୁ ମା ପତ୍ର ଆସିବା ସମୟରେ ହେଲେ ଯବକ୍ଷାରଜାନ ସାର ଆଉ ଆଦୌ ପ୍ରୟୋଗ କରନ୍ତୁ ନାହିଁ।